ଧନ ଏ ତରଭୁଜ ଉପରେ ଧନ ତରଭୁଜ ଉପରେ ବସିଛି ତରଭୁଜ ଉପରେ ବସିକି ନାଚୁଛି ରେ ପଡ଼ିଯିବୁ ପଡ଼ିବୁ ଏ କି ନାଚ ଏଲୋ ମାଲୋ ନାଚ ହଁ ଏ ବାବା ହଁ ହଁ ନାଚି ଦିଅ ହଁ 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 ଗୋଡ଼କୁ ଠିକ୍ ନାଚି ଦିଅ ବାବା ସେଇଠି ବସିବୁ ସେଇଠି ବସିକି ନାଚିବୁ ଆଉ ନାଚ ହେଲୋ ମା ହଁ ନାଚ ନାଚ ଇସ୍ କେଉଁଠି ବସିକି ଧନ ନାଚୁଛି ରେ କେଉଁଠି ନାଚୁଛି ଏଇଟା କ'ଣ ନା ଧନ ତରଭୁଜ କ'ଣ ତରଭୁଜ ତ ନାଚ ଭଲ କି ହେଲୋ ମା ଲୋ କି ଚାଲି ବୁଢ଼ୀଙ୍କ ଚାଲି